31টা সহরাঞ্চলর 426 ওয়ার্ড আংশিক কিংবা ব্যাপক ভাবে প্রভাবিত হয়েছি। এথিরে 81,896 ଲୋକଙ୍କୁ ଇଭାକୁଏସନ୍ କରାହେଇଥିଲା, କିନ୍ତୁ ପ୍ରଭାବ ଯଦି ଦେଖିବେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଥିବା ଲୋକଙ୍କର ସଂଖ୍ୟା ହେଉଛି 35,95,015। 35,95,015 ପ୍ରଭାବିତ ଲୋକମାନଙ୍କ ଭିତରୁ ଯେଉଁମାନେ ସ୍ଥାନାନ୍ତରିତ ହୋଇଥିଲେ ସେମାନଙ୍କର ସଂଖ୍ୟା ହେଲା 810,896। ଏଥିରେ 6,210 ସାଇକ୍ଲୋନ୍ ରିଲିଫ୍ ସେଣ୍ଟର ସ୍ଥାୟୀ ଏବଂ ଅସ୍ଥାୟୀ ମିଶାଇକରି କାର୍ଯ୍ୟକ୍ଷମ ଥିଲା। ଆଜି 10:30 ସୁଦ୍ଧା କାର୍ଯ୍ୟକ୍ଷମ ଥିବା ରିଲିଫ୍ ସେଣ୍ଟରର ସଂଖ୍ୟା ହେଲା 1178 ଲୋକମାନେ। ତା ଅର୍ଥ ହେଉଛି ଲୋକମାନେ ବ୍ୟାପକ ଭାବରେ ଇଏ ନର୍ମାଲସି ଆସିଲା ପରେ ଏବଂ ବାତ୍ୟା ଗଲା ପରେ ଫେରିବାଟା ଆରମ୍ଭ କଲେଣି। ଇଏ ସମଗ୍ର ପ୍ରକରଣରେ ରନ୍ଧା ଖାଦ୍ୟ ମାଧ୍ୟମରେ ଉପକୃତ ହେଉଥିବା ଲାଭାର୍ଥୀଙ୍କ ସଂଖ୍ୟା 810,896। ଆଗରୁ ଆମେ ସୂଚନା ଦେଇଛୁ ଯେ ଇଏ ରିଲିଫ୍ ସେଣ୍ଟରରେ ରୋଷେଇ ଭୋଜନ 7 ଦିନ ପର୍ଯ୍ୟନ୍ତ ଚାଲିବ। ଯେଉଁମାନଙ୍କର ଘର ଆଂଶିକ ଭାବରେ କ୍ଷତିଗ୍ରସ୍ତ ହୋଇଛି ସେ ସମସ୍ତଙ୍କୁ ମଧ୍ୟ ପଲିଥିନ୍ ଏବଂ ଅନ୍ୟ ସାମଗ୍ରୀ ଦିଆହୋଇସାରିଛି। ଟିକେ କାନ୍ଥ ଶୁଖିବ ଏବଂ ରହିବା ଉପଯୋଗୀ ହେବା ପର୍ଯ୍ୟନ୍ତ ସେମାନେ ରିଲିଫ୍ ସେଣ୍ଟରର ସାହାଯ୍ୟ ନେଇପାରିବେ, ରିଲିଫ୍ ସେଣ୍ଟରରେ ରହିପାରିବେ, ରିଲିଫ୍ ସେଣ୍ଟରର ଭୋଜନ ବ୍ୟବସ୍ଥାରେ ମଧ୍ୟ ସାମିଲ ହୋଇପାରିବେ। ଜିରୋ କେଜୁଆଲିଟି ବାବଦରେ କାଲି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଆଜି ମଧ୍ୟ ସକାଳ ପର୍ଯ୍ୟନ୍ତ 0। ଏଥିରେ ଲାଇଫ୍ ଷ୍ଟକ୍ ଯେଉଁମାନେ ପ୍ରଭାବିତ ହେଲେ ସେମାନଙ୍କର ସଂଖ୍ୟା ହେଉଛି 6,59,842। ସେଥିରେ ଆପଣଙ୍କର ପୋଲଟ୍ରି ପ୍ରଭାବିତ ହେବାର ସଂଖ୍ୟା ହେଲା 7,34,450। ଇଏ କ୍ରମରେ କିଛି ଜାଗାରେ ସାପ କାମୁଡ଼ାରେ ଲାଇଫ୍ ଷ୍ଟକ୍ ମଧ୍ୟ କିଛି ଏଫେକ୍ଟେଡ୍ ହୋଇଛନ୍ତି। ସେମାନଙ୍କର ସଂଖ୍ୟା ମଧ୍ୟ ଭଦ୍ରକରେ 4, ଯାଜପୁରରେ 1 ଏବଂ କେନ୍ଦ୍ରାପଡ଼ାରେ 7। ଆପଣଙ୍କର କ୍ରପ୍ଲସ୍ ଯେଉଁଟା ପ୍ରାଥମିକ ଆସେସ୍ମେଣ୍ଟ ସେଟା ହେଲା 1,25,091.7। ନମ୍ବର ଅଫ୍ ହାଉସେସ୍ ଡ୍ୟାମେଜ୍ ଫୁଲି ସିଭିୟରଲି ଏବଂ ପାର୍ସିଆଲି ମିଶାଇକରି 5,839। ଡିଷ୍ଟ୍ରିବ୍ୟୁଟେଡ୍ ଖାଦ୍ୟ ସାମଗ୍ରୀ ଯେଉଁଟା ସେଟା ହେଲା ଚୁଡ଼ା 2,322.32,
क्विंटल, गुड़ 2097.23 क्विंटल एवं पॉलीथीन रोल ऑलरेडी डिस्ट्रीब्यूटेड सारा है 755। ये एथिरे रोसई खाद्यर चूड़ांत रिपोर्ट आसी ना जेहेतु हजारे रु अधिक रिलीफ सेंटर वर्तमान कार्यक्षम अच्छी। नंबर ऑफ मेडिकल टीम डिप्लॉयड 335। नंबर ऑफ वेटरनरी टीम फाइनली डिप्लॉयड फाइनल फिगर है 201। डैमेज टू इंफ्रास्ट्रक्चर भद्रक केन्द्रापड़ा एवं बालेश्वर आंशिक भाव प्रभावित होती। पावर रेस्टोरेशन रो काम मोटामोटी संपूर्ण हो गला, वर्षा कमी गलानी एवं से क्रम आपण मानक जनवाप चाहे जे बुढ़ा बलंग नदीर जलस्तर आज 11 घटिका सुधा 7.56 मीटर अच्छी, जहाँकि सतर्क स्तर विपद स्तर नुह सतर्क स्तर ठार 0.35 मीटर ऊपर अच्छी। सतर्क स्तर किछि ऊपर अच्छी एवं विपद संकेतर तले अच्छी। आउ पानी आसीबाटा कमी गलानी एवं आमे आशा करूछु जे धीरे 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 करी जल निष्कासित हबाटा आहुरी गतिशील हबो एवं संध्या पर्यंत ये सतर्क स्तर ढेर तलकू पानी स्तर पलि आसीब। कांस बांस नदी रो जलस्तर मध्य स्थिर अच्छी 7.86 मीटर रे स्थिर अच्छी एवं यहा आकू मध्य खसीबाटा आरंभ करिवो। तेणु जो माने पानी घेर भितर अच्छा उभय जगार मूलतः बालेश्वर जो प्रभावित ब्लॉक रेमुना ब्लॉक 10 पंचायत